କୁହୁକ ଜ୍ୟାକେଟ୍ ରୋହନ 8 ବର୍ଷର ଗୋଟିଏ ଶାନ୍ତ ସରଳ ପିଲାଟି ଥିଲା। ସେ ନିଜ ପିତାମାତାଙ୍କ ସହିତ ଗୋଟିଏ ଛୋଟ ଘରେ ରହୁଥିଲା। ତାର କେହି ଭାଇ ଭଉଣୀ ନଥିଲେ, ଆଉ ତାର କେହି ସାଙ୍ଗ ମଧ୍ୟ ନଥିଲେ। ଅନ୍ୟ ପିଲାମାନଙ୍କ ସହ କଥାବାର୍ତ୍ତା ତାର ସେତିକି ସମୟ ପର୍ଯ୍ୟନ୍ତ ହେଉଥିଲା ଯେତିକି ସମୟ ପର୍ଯ୍ୟନ୍ତ ସେ ସ୍କୁଲରେ ରହୁଥିଲା। ତା ବ୍ୟତୀତ ନା ତା ସହିତ କେହି ଖେଳିବାକୁ ଆସୁଥିଲେ, ଆଉ ନା ସିଏ କାହା ପାଖକୁ ଯାଉଥିଲା। ତାର ପୁରା ସଂସାର ତାର ସେଇ ଛୋଟିଆ ଘର ଆଉ ତା ସ୍କୁଲ ପର୍ଯ୍ୟନ୍ତ ହିଁ ଥିଲା। ସେ ଦିନ ସାରା ଏକା ହିଁ ଖେଳୁଥାଏ, ଆଉ ଯେତେବେଳେ ତା ବାପା ଅଫିସରୁ ଘରକୁ ଆସନ୍ତି ସେତେବେଳେ ସିଏ ତାଙ୍କ ସହିତ ଖେଳେ, ଆଉ ବହୁତ ସାରା କଥା ହୁଏ। ରୋହନ: ବାପା, ମୋ ଜ୍ୟାକେଟ୍ ଫାଟିଯାଇଛି, ମୋତେ ଗୋଟେ ନୂଆ ଜ୍ୟାକେଟ୍ ଆଣିଦିଅ ନା। ନାଇଁ ରୋହନ, ଏବେ ଆମେ ନୂଆ ଜ୍ୟାକେଟ୍ ନେଇପାରିବାନି। କିନ୍ତୁ ବାପା, ମୋ ସ୍କୁଲରେ ସବୁ ସାଙ୍ଗମାନଙ୍କ ପାଖରେ ନୂଆ ଜ୍ୟାକେଟ୍ ଅଛି, ଆଉ ସେମାନେ ମୋ ଜ୍ୟାକେଟ୍ ଦେଖିକି ମୋ ଉପରେ ହସୁଛନ୍ତି। ମୁଁ କହିଲି ନା ଏବେ ନେଇ ହବନି ବୋଲି, ଆର ବର୍ଷ ମୁଁ ନିଶ୍ଚିତ ତୁମକୁ ଗୋଟେ ନୂଆ ଜ୍ୟାକେଟ୍ ଦେଇଦେବି। ରୋହନ ନିରାଶ ହେଇ ନିଜ ରୁମ୍କୁ ଚାଲିଗଲା, ଆଉ ନିଜ ସ୍କୁଲର କାମ କରିବାରେ ଲାଗିଲା। ରୋହନ ନିଜ ଶ୍ରେଣୀରେ ସବୁବେଳେ ପ୍ରଥମ ଆସୁଥିଲା, ଆଉ ସବୁ ଶିକ୍ଷକ ବି ତାକୁ ବହୁତ ସ୍ନେହ କରୁଥିଲେ। କେବଳ ଏହା ହିଁ କାରଣ ଥିଲା ଯାହା ପାଇଁ ତାର ଶ୍ରେଣୀର କୌଣସି ବି ଛାତ୍ର ତାକୁ ପସନ୍ଦ କରୁନଥିଲେ, ଆଉ ତାର ସରଳ ପଣିଆର ଲାଭ ଉଠେଇ ତା ଉପରେ ସବୁବେଳେ ହସନ୍ତି। ରୋହନଙ୍କୁ ଏସବୁ କଥା ଶୁଣି ବହୁତ ଦୁଃଖ ହୁଏ, କିନ୍ତୁ ସେ ସେ ଦୁଷ୍ଟ ପିଲାମାନଙ୍କୁ କିଛି ବି କହିପାରେନି। ଠିକ୍ ଏହିପରି ଅନେକ ଗୁଡ଼ିଏ ଦିନ ବିତିଗଲା। ବାପାଙ୍କଠୁ ଥରେ ଗାଳି ଶୁଣିବା ପରେ ସେ ଦ୍ୱିତୀୟ ଥର ତାଙ୍କୁ କିଛି କହିଲା ନାହିଁ। ସେ ତାଙ୍କ ଉପରେ ରୁଷିଲା, ଅଧିକ କଥାବାର୍ତ୍ତା ବି କରୁନଥାଏ। ରୋହନ ନିଜ ମାଆକୁ ବହୁତ ପସନ୍ଦ କରୁଥିଲା, ସେ ତାଙ୍କ ବିନା ରହିପାରୁନଥିଲା। ସବୁଦିନ ରାତିରେ ମା ଯେତେବେଳେ ରୋହନଙ୍କୁ ନିଜ କୋଳରେ ନ ଶୁଆଇ ଗୀତ ନ ଶୁଣାନ୍ତି, ରୋହନଙ୍କୁ ସେତେ ପର୍ଯ୍ୟନ୍ତ ନିଦ ଆସେନି। ମା ବି ରୋହନଙ୍କୁ ବହୁତ ସ୍ନେହ କରୁଥିଲେ। ଯେତେବେଳେ ବାପା ରୋହନଙ୍କୁ ଗାଳି କରୁଥିଲେ ଆଉ ନୂଆ ଜ୍ୟାକେଟ୍ ଦେବା ପାଇଁ ମନା କରୁଥିଲେ, ସେତେବେଳେ ବି ମାଆକୁ ବହୁତ ଖରାପ ଲାଗୁଥିଲା। ମା ସବୁଦିନ ରାତିରେ ରୋହନଙ୍କୁ ବହୁତ ଗୁଡ଼ିଏ କାହାଣୀ ଶୁଣାନ୍ତି, ଆଉ ସିଏ ଶୋଇଯିବା ପରେ ହିଁ ନିଜେ ଶୁଅନ୍ତି। ଗୋଟିଏ ଦିନର କଥା, ଥରେ ରାତିରେ ରୋହନ ଝରକା ପାଖରେ ଠିଆ ହେଇ ଦେଖୁଥାଏ, ବାହାରେ ବହୁତ ଥଣ୍ଡା ଥିଲା, ଆଉ ଝରକା ଦେଇ ବହୁତ ପବନ ଆସୁଥାଏ। କିନ୍ତୁ ରୋହନର ଆଖି ଆକାଶ ଉପରେ ହିଁ ଥିଲା, ଆଉ ମନେ ମନେ ସେ କିଛି ପ୍ରାର୍ଥନା କରୁଥିଲା। ମା ରୋହନଙ୍କୁ କହିଲେ, ରୋହନ ପୁଅ, ଆ ଜଲ୍ଦି ଆସି ଖାଇଦେ। ଏବେ ନୁହଁ ମା, ମୁଁ କିଛି ସମୟ ପରେ ଖାଇବି। ମା କିଛି କହିଲେ ନାହିଁ, କିନ୍ତୁ ସେ ନିଜ ଛୁଆର ମନ କଥା ତ ବୁଝିପାରୁଥିଲେ ନା। ରୋହନ ତ ଯେମିତି କହୁ ଚମତ୍କାରର ଅପେକ୍ଷା କରୁଥିଲା। କିଛି ସମୟ ସେମିତି ଛିଡ଼ା ହେବା ପରେ ରୋହନ ନିଜ ମାଆଙ୍କ ପାଖକୁ ଗଲା, ଆଉ ଖାଦ୍ୟ ନ ଖାଇ ଶୋଇଗଲା। ଆଉ ସବୁଦିନ ପରି ସେଦିନ ବି ମା ତାକୁ ନିଜ କୋଳରେ ଶୁଆଇ ଗୀତ ଶୁଣେଇଲେ। ଯେତେବେଳେ ସକାଳ ହେଲା, ରୋହନର ମା ତାକୁ ଉଠେଇଲେ। ରୋହନ ଉଠିଯା, ନହେଲେ ସ୍କୁଲକୁ ଲେଟ୍ ହେଇଯିବୁ। ଏବେ ନୁହଁ ମା, ଆଉ ଟିକେ ସମୟ ଶୋଇବାକୁ ଦିଅ ନା। ଆରେ, ଏ ଝରକା ପାଖରେ ଜ୍ୟାକେଟ୍ କାହାର ରଖା ହେଇଛି? ରୋହନ, ଆରେ ରୋହନ ଉଠେ, ଏଇ ଦେଖ, ଏ ଜ୍ୟାକେଟ୍ ତ ବିଲକୁଲ ତୋର ପରିକା ହିଁ ଲାଗୁଛି। ରୋହନ ଜଲ୍ଦି ଜଲ୍ଦି ଉଠିଗଲା, ଆଉ ଝରକା ଆଡକୁ ଦୌଡ଼ିଲା, ସେ ଜ୍ୟାକେଟକୁ ନିଜ ହାତରେ ଉଠେଇଲା। ଜ୍ୟାକେଟର ଦୁଇଟି ଯାକ ପକେଟରେ ଚକୋଲେଟ୍ ଭର୍ତ୍ତି ହେଇଥିଲା। ରୋହନ ତ ହସିକି ଦେଇ ପଡ଼ିଲା, ଦେଖ ମା, ଦେଖ, ଇଏ ତ କୁହୁକ ଜ୍ୟାକେଟ୍, ରାତିରେ ସାଣ୍ଟା କ୍ଲଜ୍ ଆସିଥିଲେ ମୋ ପାଖକୁ, ସିଏ ହିଁ ଆକୁ ମୋ ପାଖକୁ ଆଣିଛନ୍ତି, ସିଏ ମୋ ପ୍ରାର୍ଥନା ଶୁଣିନେଲେ ମା। ରୋହନ ଖୁସିରେ ସବୁ ଘରେ ନାଚୁଥାଏ। ସେ ଜଲ୍ଦି ଜଲ୍ଦି ନିଜ ପୋଷାକ ବଦଳେଇଲା, ଖାଇଲା, ତାପରେ ନୂଆ ଜ୍ୟାକେଟ୍ ପିନ୍ଧି ସ୍କୁଲ ଆଡ଼କୁ ଦୌଡ଼ିଲା। ମା ସେତେବେଳେ ତ ରୋହନଙ୍କୁ କିଛି କହିଲେ ନାହିଁ, କିନ୍ତୁ ସିଏ ମନେ ମନେ ଜାଣିଥିଲେ କି ପ୍ରକୃତ ସାଣ୍ଟା କ୍ଲଜ୍ କିଏ। ରୋହନର ବାପା ଯେତେବେଳେ ତାଙ୍କୁ ଦରମା ମିଳିଥିଲା, ସିଏ ଦରମା ପାଇବା ମାତ୍ରେ ହିଁ ରୋହନ ପାଇଁ ଗୋଟେ ନୂଆ ଜ୍ୟାକେଟ୍ ଆଣିଥିଲେ।